ବହୁତ ଜଣଙ୍କର ବିନା କୋଭିଡ଼ ପାଇଁ ମଧ୍ୟ ମୃତ୍ୟୁ ଘଟିଛି, ତେଣୁକରି ତାକୁ ମିଶେଇକି ହୁଏ ତ ସେ ନମ୍ବର କହୁଥାଇପାରେ। 189 ସନାତନ ଧର୍ମାବଲମ୍ବୀ, ତା ଭିତରେ ଇସାଇ ବାଲା ବି ଯେତେ ଯାଇଛନ୍ତି, ମହମ୍ମଦ ବାଲା ଯେଉଁଠିକି ଯିବା କଥା ଯାଇଛନ୍ତି, ମୋ ପାଖରେ ହେଇଛି 189। ମିଛ କୋଭିଡ ମୃତ୍ୟୁର ସତ ରହସ୍ୟ, ଗୁମର ଖୋଲିବା ପରେ ବି କାହିଁକି ଚୁପ୍ ପ୍ରଶାସନ? ବାଲେଶ୍ୱରରେ କୋଭିଡ ମୃତ୍ୟୁ ସଂଖ୍ୟା କେତେ? ସଂଖ୍ୟାର ଖେଳ ସତ ନା ମିଛ? କାହିଁକି ମୁହଁ ଖୋଲୁନାହାନ୍ତି ଜିଲ୍ଲାପାଳ? ମନ୍ତ୍ରୀ ପ୍ରତାପ ଜେନା ଅନୁଧ୍ୟାନ କଲେ କି? ବାଲେଶ୍ୱରରେ କୋଭିଡ ମୃତ୍ୟୁ ସଂଖ୍ୟା କେତେ? ଓଡ଼ିଶା କୋଭିଡ ଡ୍ୟାସବୋର୍ଡରେ ତଥ୍ୟ କହୁଛି 63। ଶବ ସତ୍କାର ହେଉଥିବା ମୁକ୍ତି ଦ୍ୱାରର ମୁଖ୍ୟ ସେବକ କହୁଛନ୍ତି, ସେ 18 ଅକ୍ଟୋବର ସୁଦ୍ଧା 198 କୋଭିଡ ମୃତକଙ୍କ ଶବ ସତ୍କାର କରିସାରିଛନ୍ତି। ଅର୍ଗସରେ ଏକ୍ସକ୍ଲୁସିଭ ଖବର ପ୍ରସାରଣ ପରେ ପ୍ରତିକ୍ରିୟା ରଖିଥିଲେ ନଗର ଉନ୍ନୟନ ମନ୍ତ୍ରୀ, କହିଥିଲେ ଘଟଣାର ଅନୁଧ୍ୟାନ ହେବ। ଆମକୁ ଦେଖିବାକୁ ପଡ଼ିବ 190 ଜଣ ଯୋଉ କହୁଛନ୍ତି କି ଶବ ସତ୍କାର ହେଇଛି, ତା ଭିତରୁ କୋଭିଡ ଯୋଗୁଁ କେତେ ଜଣ ଏବଂ ବିନା କୋଭିଡ ପାଇଁ କେତେ ଜଣ? ବହୁତ ଜଣଙ୍କର ବିନା କୋଭିଡ ପାଇଁ ମଧ୍ୟ ମୃତ୍ୟୁ ଘଟିଛି, ତେଣୁକରି ତାକୁ ମିଶେଇକି ହୁଏ ତ ସେ ନମ୍ବର କହୁଥାଇପାରେ। 189 ସନାତନ ଧର୍ମାବଲମ୍ବୀ, ତା ଭିତରେ ଇସାଇ ବାଲା ବି ଯେତେ ଯାଇଛନ୍ତି, ମହମ୍ମଦ ବାଲା ଯେଉଁଠିକି ଯିବା କଥା ଯାଇଛନ୍ତି, ମୋ ପାଖରେ ହେଇଛି 189। କ'ଣ ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା? ବାଲେଶ୍ୱରରେ ମୃତ୍ୟୁ ସଂଖ୍ୟା 63 ନା 199ରୁ ଅଧିକ? ଅରୁଣ ବାବୁ କ'ଣ ମିଛ କହୁଛନ୍ତି? ମୁକ୍ତି ଦ୍ୱାରର ଏହି ରେକର୍ଡ କ'ଣ ମିଛ? ଏଥିରେ ଉଲ୍ଲେଖ ଥିବା କୋଭିଡ ମୃତକଙ୍କ ନାଁ, ତାଙ୍କ ଫୋନ ନମ୍ବର, ମୃତଦେହ କେଉଁ ହସ୍ପିଟାଲରୁ ଅଣାଯାଇଛି, ତାହା କ'ଣ ମିଛ? କାହିଁକି ମୁହଁ ଖୋଲୁନାହାନ୍ତି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ? ବାରମ୍ବାର ଆମ ରିପୋର୍ଟର ଯୋଗାଯୋଗ କରିବା ପରେ ବି କାହିଁକି ଚୁପ୍ ଜିଲ୍ଲାପାଳ? ସତ କ'ଣ ମିଛ କ'ଣ, ସାଧାରଣ ଜନତାଙ୍କର କ'ଣ ସତ ଜାଣିବାର ଅଧିକାର ନାହିଁ? ବାଲେଶ୍ୱର କୋଭିଡ ମୃତ୍ୟୁ ରହସ୍ୟର ତଥ୍ୟ ସଠିକ୍ କହୁଛି କିଏ? ବାଲେଶ୍ୱର ଡାସବୋର୍ଡରେ ରିପୋର୍ଟ ଦର୍ଶାଯାଉଥିବା ତଥ୍ୟ ଠିକ୍ ନା ଯିଏ ଶବ ସତ୍କାର କରୁଛନ୍ତି ଅରୁଣ କୁମାର କର ସିଏ କହୁଛନ୍ତି ଠିକ୍? ଏ ନେଇ ଆମେ ଜିଲ୍ଲାପାଳଙ୍କ ସହିତ ବାରମ୍ବାର ଯୋଗାଯୋଗ କରୁଥିଲେ ମଧ୍ୟ ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।